ମେଷ ରାଶି, ଯଦି ନାମର ମୂଳ ଅକ୍ଷର ଚୁ, ଚେ, ଚୋ, ଲା ହୋଇଥିଲେ, ତାହେଲେ ସେହା ଅଶ୍ୱିନୀ ନକ୍ଷତ୍ର ମେଷ। ଯଦି ନାମର ମୂଳ ଅକ୍ଷର ଲି, ଲୁ, ଲେ, ଲୋ ହୋଇଥିଲେ, ତାହେଲେ ତାହା ଦ୍ୱିଜା ନକ୍ଷତ୍ର। ଆଉ ଯଦି ଅ ହୋଇଥାଏ, ତାହେଲେ କୃତିକା ନକ୍ଷତ୍ର। ମେଷ ରାଶିର ଘାତବାର ହେଉଛି ରବିବାର, ଘାତ ମାସ ହେଉଛି କାର୍ତ୍ତିକ, ଘାତ ତିଥି ହେଉଛି ନନ୍ଦା ବା 1, 6, 11, ଘାତ ନକ୍ଷତ୍ର ହେଉଛି ମଘା, ଘାତ ଚନ୍ଦ୍ର ହେଉଛି କନ୍ୟା, ଘାତ ଲଗ୍ନ ହେଉଛି ମେଷ। ମେଷ ରାଶିର ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭରତ୍ନ ରକ୍ତ ପ୍ରବାଳ, ଶୁଭବାର ମଙ୍ଗଳବାର, ଶୁଭ ଦେବୀ ମଙ୍ଗଳା ମା, ଶୁଭ ଦେବତା ରୁଦ୍ରଦେବ। ମେଷ ରାଶିର ଅଗଷ୍ଟ ମାସର ମାସିକ ରାଶିଫଳ ଆସନ୍ତୁ ଜାଣିବା। ଏହି ମାସଟି ଆପଣଙ୍କ ପାଇଁ ଭଲ ମନ୍ଦ ମିଶ୍ରିତ ଫଳ ପ୍ରଦାନ କରିବ। ସାମ୍ବାଦିକମାନେ ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିବାକୁ ବାଧ୍ୟ ହେବେ। କୌଣସି ମହାପୁରୁଷଙ୍କ ଆଦର୍ଶ ଓ ସିଦ୍ଧାନ୍ତ ଅନୁସାରେ କର୍ମକ୍ଷେତ୍ରରେ ଆଗେଇବେ। ଦୂରେଇ ଯାଇଥିବା ବନ୍ଧୁ ମିତ୍ରମାନଙ୍କ ସହ ସୁସମ୍ପର୍କ ସ୍ଥାନ ହେବ। କୌଣସି ନୂତନ ବ୍ୟକ୍ତିଙ୍କୁ ଭରସା କରି କାର୍ଯ୍ୟ କଲେ ପ୍ରଚୁର ଲାଭ ପାଇବେ। ରାଜନୀତିରେ ଫାଇଦା ଉଠାଇବା ସହ ସାମାଜିକ କ୍ଷେତ୍ରରେ ସମ୍ମାନ ବଢ଼ିବ। ପଢ଼ାପଢ଼ିରେ ମାନସିକ ଶାନ୍ତି ଦେଖାଦେବ। ବାଦ ବିବାଦ, ମାଲି ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ବ୍ୟବସାୟରେ ଉଧାର ଦେଲେ ଫେରି ପାଇବା କଷ୍ଟକର ହେବ, ତେଣୁ ବୁଝି ବିଚାରି କାର୍ଯ୍ୟ ନ କଲେ ଅପମାନ ସହ୍ୟ କରିବାକୁ ପଡ଼ିପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଅବନତି ଲାଗି ରହିବ। ମାଲି ମୋକଦ୍ଦମାରେ ଭୟ ରହିବ। ତରବରିଆ ହିସାବରେ କୌଣସି କାର୍ଯ୍ୟ ନ କରି ସବୁଆଡ଼ୁ ନଜର ଦେଇ କାମ କରିବା ଉଚିତ। ପ୍ରତିକାର ହେଉଛି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।